23 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ 23ଟି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ରାଜ୍ୟରେ ମଦର ମହାନଦୀ ତିଆରି କରିନାହାନ୍ତି କି ଓଡ଼ିଶା ସରକାର? ବିଜେଡି ସରକାରଙ୍କ 23 ବର୍ଷର ଶାସନ କାଳରେ କୌଣସି ଦେଶୀ ଓ ମହୁଲି ମଦର ଲାଇସେନ୍ସ ରିଆକ୍ସନ କିମ୍ବା ରିଟେଣ୍ଡରିଂ ହୋଇନାହିଁ। ମଦ ମାଫିଆଙ୍କ ସ୍ୱାର୍ଥରେ ଓଡ଼ିଶା ସରକାର ଏହାର ପୁନଃ ନିଲାମ ପ୍ରକ୍ରିୟା କଲେ ନାହିଁ, ଯାହାଫଳରେ ମଦ ମାଫିଆ ହେଲେ ମାଲାମାଲ ଓ ରାଜ୍ୟ ସରକାର 500 କୋଟି ଟଙ୍କାର ଦୁର୍ନୀତି କରି ମଦର ମହାନଦୀ ତିଆରି କଲେ। ପ୍ରଶ୍ନ ନମ୍ବର 2, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଜବତ କୋଟି କୋଟି ଟଙ୍କାରେ ଓଡ଼ିଶା ସରକାରଙ୍କର ଭୂମିକା ନାହିଁ କି? ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ଦେଶର ସର୍ବାଧିକ କଳା ଟଙ୍କା ଜବତ ହୋଇଛି, ଏପରି ଲଜ୍ଜାଜନକ ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବ। ବିଜେଡି ନେତାଙ୍କ ସହ ମଦ ସମ୍ରାଟ ସାହୁ ବ୍ରଦର୍ସର ସମ୍ପର୍କ କ'ଣ? ସେମାନଙ୍କ ପାଖରେ ରଖାଯାଇଥିଲା କି ବିଜେଡିର ନିର୍ବାଚନୀ ଟଙ୍କା? କିଛିଦିନ ପୂର୍ବରୁ ଦେଖିଲୁ ଆମେ ଓଡ଼ିଶା ସରକାରଙ୍କର ମଦ ନୀତି ଏତେ ପ୍ରଖଳ ଥିଲା ଯେ ଗୋଟେ ମଦ ଭାଟି ଭିତରୁ, ଦେଶୀ ମଦ ଭାଟି ଭିତରୁ 351 କୋଟି ଟଙ୍କା ବାହାରିବା ଛୁଟିଆ କଥା। ଏହା ପୂର୍ବରୁ କୌଣସି ଦେଶରେ କୌଣସି ମଦ ଭାଟିରୁ ଏତିକି ପଇସା ବାହାରିଥିଲା କି? ତେଣୁ ଏ ସରକାର ସମୟରେ ଓଡ଼ିଶା ସର୍ବାଧିକ ଅପମାନିତ ମଧ୍ୟ ହୋଇଛି। ପ୍ରଶ୍ନ ନମ୍ବର 3, NCRB ରିପୋର୍ଟରେ ମହିଳା ଅପରାଧିକ ମାମଲାରେ ଓଡ଼ିଶା ଆଗରେ ନୁହେଁ କି? ସଦ୍ୟତମ ପ୍ରକାଶିତ NCRB ରିପୋର୍ଟ ଅନୁସାରେ ମହିଳାଙ୍କ ଉପରେ ଆକ୍ରମଣ କ୍ଷେତ୍ରରେ ଓଡ଼ିଶା ଦେଶରେ ତୃତୀୟ ନମ୍ବର ସ୍ଥାନରେ। ମହିଳାଙ୍କ ଉପରେ ଅସଦାଚରଣ କିମ୍ବା ଅପରାଧିକ ବଳ ପ୍ରୟୋଗ ମାମଲାରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ, ଦୁଷ୍କର୍ମ ମାମଲାରେ ଦେଶରେ ଓଡ଼ିଶାର ସ୍ଥାନ ଷଷ୍ଠ। ତେବେ ଦଣ୍ଡବିଧାନ କ୍ଷେତ୍ରରେ ଓଡ଼ିଶା ତଳଆଡ଼ୁ 1 ନମ୍ବର ବୋଲି କହୁଛି ତଥ୍ୟ। ପ୍ରଶ୍ନ ନମ୍ବର 4, ମମିତା ମେହେର ହତ୍ୟା ପରି ଅପହରଣ ଓ ହତ୍ୟା ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ନାହିଁ କି? ବିଜେଡି ବିଧାୟକଙ୍କ କଳାକାରନାମା କାହାକୁ ଅଛପା ନାହିଁ? ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ବିଜେଡି ନେତ୍ରୀ ଥାନାରୁ ନବୀନ ନିବାସ ଯାଏ ଗଲା ପରେ ବି ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେପରି ବିଜେଡି ବିଧାୟକ ବିଜୟ ଶଙ୍କର ଦାସ, ସମୀର ଦାସ, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁଙ୍କ ବିରୋଧରେ ମହିଳା ଅପରାଧର ସମ୍ପୃକ୍ତି ନେଇ ଆସିଛି ସାଂଘାତିକ ଅଭିଯୋଗ। ପ୍ରଶ୍ନ ନମ୍ବର 5, କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ରାଜ୍ୟରେ ଅପରାଧ ଓ ବିଶୃଙ୍ଖଳା ପାଇଁ ଦାୟୀ କିଏ? ମହିଳା ଅତ୍ୟାଚାରରେ ଓଡ଼ିଶା ସର୍ବାଧିକ ଗତିଶୀଳ ରାଜ୍ୟ, 27%ର ଅଭିବୃଦ୍ଧି ହୋଇଛି ଏବଂ ଅନେକ କ୍ଷେତ୍ରରେ ତାଙ୍କ ସରକାରରେ ଥିବା ମନ୍ତ୍ରୀମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ ଏବଂ ତାଙ୍କ ଦଳର କର୍ମୀମାନେ ମଧ୍ୟ ସେଥିରେ ସମ୍ପୃକ୍ତ ହୋଇକରି ଅଛନ୍ତି ଏବଂ ପୋଲିସ ପ୍ରୋତ୍ସାହନରେ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପ ସେମାନେ କରୁଛନ୍ତି। ପ୍ରଶ୍ନ ନମ୍ବର 6, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ହୋଇନି କି? ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭରପୁର କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଗରିବମାନଙ୍କ ପାଖରେ ପହଞ୍ଚାଇବା ଅପେକ୍ଷା ପ୍ରିୟପ୍ରୀତି ତୋଷଣ କରିକିରି ଅନେକ ଜାଗାରେ ଦୁର୍ନୀତି କରୁଛନ୍ତି ଏବଂ ଯେଉଁ ଜାଗାରେ ଦେଉଛନ୍ତି ଦଳୀୟ ଆଧାରରେ ଦେଉଛନ୍ତି। ପ୍ରଶ୍ନ ନମ୍ବର 7, ଆଦିବାସୀଙ୍କ ଜମି ବିକିବାକୁ ଷଡ଼ଯନ୍ତ୍ର କରିନଥିଲେ କି? ପ୍ରଶ୍ନ ନମ୍ବର 8, ଶିକ୍ଷା ଓ ପଞ୍ଚାୟତିରାଜ ଅନୁଷ୍ଠାନରେ ପଛୁଆ ବର୍ଗର ପ୍ରତିନିଧିଙ୍କୁ ସଂରକ୍ଷଣ କେବେ? ପ୍ରଶ୍ନ ନମ୍ବର 9, ସବୁ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିଛି କି? ପ୍ରଶ୍ନ ନମ୍ବର 10, CAG ଅଡିଟ୍ରେ ଆସିଥିବା ଦୁର୍ନୀତି ରିପୋର୍ଟ କ'ଣ ମିଛ? କିଛିଦିନ ପୂର୍ବରୁ ଆମେ ଦେଖିଲୁ CAG ରିପୋର୍ଟ ଦାଖଲ ହେଲା। CAG ରିପୋର୍ଟ କହିଲା ଯେ ଓଡ଼ିଶାରେ ଆଦିବାସୀ ଏବଂ ଅନୁସୂଚିତ ଜାତିର ବର୍ଗର ପିଲାମାନଙ୍କ ପାଇଁ ଯେଉଁ କଲରସିପ୍ ପଇସା ଆସୁଛି ସେ କଲରସିପ୍ ପଇସା ମଧ୍ୟ ହଡ଼ପ କରାଯାଉଛି। ପ୍ରଶ୍ନ ନମ୍ବର 11, ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ହାରରେ ଓଡ଼ିଶାର ସ୍ଥିତି ଚିନ୍ତାଜନକ ନୁହେଁ କି? ପ୍ରଶ୍ନ ନମ୍ବର 12, ସ୍ୱାସ୍ଥ୍ୟକେନ୍ଦ୍ର ଅସୁବିଧା ଉପରେ ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି କି? ସ୍ୱାସ୍ଥ୍ୟ ସେବା ମଧ୍ୟ ଆହୁରି ବିକଳ ଚିତ୍ର, ଅର୍ଦ୍ଧାଧିକ ଡାକ୍ତରୀ ପଦବୀ ଆଜି ଖାଲି ପଡ଼ିଛି। ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ଅଛି, କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲରେ ଗୋଟେ ମେଜର ଅପରେସନ୍ ହେଉନାହିଁ, କେବଳ ରେଫରାଲ ସେଣ୍ଟର ପାଲଟିଛନ୍ତି ସେମାନେ। ପ୍ରଶ୍ନ ନମ୍ବର 13, ଭୂମିହୀନଙ୍କ ପାଇଁ ଜମି ପଟ୍ଟା ଆବଣ୍ଟନର ସ୍ଥିତାବସ୍ଥା କ'ଣ? ପ୍ରଶ୍ନ ନମ୍ବର 14, ମଠ ମନ୍ଦିର ଐତିହ୍ୟର ସୁରକ୍ଷା ପାଇଁ ଓଡ଼ିଶା ସରକାର କେତେ ଚିନ୍ତିତ? ପ୍ରଶ୍ନ ନମ୍ବର 15, ସୀମାନ୍ତ ଅଞ୍ଚଳରେ ଓଡ଼ିଆ ସ୍ୱାର୍ଥର ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି କି ରାଜ୍ୟ ସରକାର? ପ୍ରଶ୍ନ ନମ୍ବର 16, ଲାଞ୍ଚ ଓ PC କାରବାରର ଅନ୍ତ କେବେ? ପ୍ରଶ୍ନ ନମ୍ବର 17, ଦାଦନ ସମସ୍ୟା ଉପରେ ରାଜ୍ୟ ସରକାର କିଛି ପଦକ୍ଷେପ ନେଇଛନ୍ତି କି? ପ୍ରଶ୍ନ ନମ୍ବର 18, ମଣ୍ଡି ସମସ୍ୟା, କଟନି ଛଟନି ଓ ଧାନ କିଣାରେ ବ୍ୟାପକ ଅନିୟମିତତା ହେଉନି କି? କୃଷକମାନଙ୍କର ଆୟ ତଳ ଆଡ଼ୁ 2 ନମ୍ବର 5112 ଟଙ୍କା,
70% ଲୋକ ଆଜି କୃଷି ଉପରେ ନିର୍ଭର କରୁଛନ୍ତି ଓଡ଼ିଶାର, କିନ୍ତୁ କୃଷକମାନଙ୍କର ଆୟ ବଢ଼ୁନାହିଁ। କୃଷକମାନଙ୍କୁ ଯେଉଁ ପ୍ରକାର ସୁବିଧା ସରକାର ଯୋଗାଇ ଦେବା କଥା ଯୋଗାଇ ଦେଉନାହାନ୍ତି। କୃଷିଜାତ ଦ୍ରବ୍ୟର କିଣିବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା ସରକାରଙ୍କ ତରଫରୁ, ସେ ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ପ୍ରଶ୍ନ ନମ୍ବର 19, ଦଳିତଳାଞ୍ଚ ଜଳ ପ୍ରବନ୍ଧନ ଓ ବନ୍ୟା ସମସ୍ୟାର ସମାଧାନ କେବେ? ପ୍ରଶ୍ନ ନମ୍ବର 20, ରାଜ୍ୟ ପ୍ରଶାସନରେ ଓଡ଼ିଆ ଭାଷାର କାର୍ଯ୍ୟକାରିତା କେତେ? ପ୍ରଶ୍ନ ନମ୍ବର 21, ଶକ୍ତି ବିଭାଗରେ ସୁଧାର ଓ ବିଦ୍ୟୁତ ଦେୟ ବୃଦ୍ଧି ପାଇଁ ଦାୟୀ କିଏ? ପ୍ରଶ୍ନ ନମ୍ବର 22, ଶିକ୍ଷାର ଗୁଣାତ୍ମକ ମାନ ଓ ଭିତ୍ତିଭୂମି ବିକାଶର ବାସ୍ତବତା ଉପରେ ଉତ୍ତର ରଖିବେ କି ରାଜ୍ୟ ସରକାର? ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ହେବା ପାଇଁ ବସିଛି। ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଆଜି ଶିକ୍ଷକ ମଧ୍ୟ ନାହାନ୍ତି। ଆମର ଭବିଷ୍ୟତ ନାଗରିକମାନଙ୍କୁ ଯିଏ ନିର୍ମାଣ କରୁଛି ବିଦ୍ୟାଳୟ, ତାର ଯଦି ଏ ପ୍ରକାର ଅବସ୍ଥା ହେବ, ତାହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ଏ ସରକାରଙ୍କ ନୀତି କାରଣରୁ ଆଜି ଅନ୍ଧକାରରେ ରହିଲା। ପ୍ରଶ୍ନ ନମ୍ବର 23, FDI ଏବଂ ମେଗା ଶିଳ୍ପର ଅନୁପସ୍ଥିତି ଓଡ଼ିଶାର ଭବିଷ୍ୟତକୁ ଦୁର୍ବଳ ସ୍ଥିତିକୁ ନେଉନାହିଁ କି? ମୁଖ୍ୟମନ୍ତ୍ରୀଙ୍କ 23 ବର୍ଷର ଶାସନରେ ମାତ୍ର 23ଟି ପ୍ରସଙ୍ଗ ନୁହେଁ, ହିସାବ କଲେ 2300ରୁ ଅଧିକ ପ୍ରସଙ୍ଗ ବାହାରିବ। ଏ ସମସ୍ୟାଗୁଡ଼ିକ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ତ? ଯଦି ତାଙ୍କୁ ଜଣାଅଛି, ଏ ପ୍ରଶ୍ନଗୁଡ଼ିକର ଉତ୍ତର ରଖିବେ କି ନବୀନ ପଟ୍ଟନାୟକ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।